ଆନ୍ତର୍ଜାତିକ ମହିଳା ଦିବସ ଏବଂ ହୋଲି ଅବସରରେ ଆମର ସାଇଣ୍ଡ ଆର୍ଟ ଅନୁଷ୍ଠାନ ତରଫରୁ ଡିଫରେଣ୍ଟ ସାଇଣ୍ଡ ଆର୍ଟ କ୍ରିଏଟ୍ କରାଯାଇଛି ଏବଂ ସ୍ପେଶାଲି ଏଥରକ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ ଆମର ଡିଫରେଣ୍ଟ କଲର୍ର ସାଇନ୍କୁ କ୍ରିଏଟ୍ କରାଯାଇଛି ଏବଂ ତା ସହିତ ମେସେଜ୍ ଅଛି ଜୟ ଅଫ୍ କଲର୍ସ ସାଲ୍ୟୁଟ୍ ଟୁ ଅଲ୍ ଓମେନ୍ସ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମା ଭଉଣୀ ଏବଂ ଓମେନ୍ ମାନଙ୍କୁ ଆମର ପ୍ରଣାମ ଏବଂ ସାଲ୍ୟୁଟ୍। ଆମ ଅନୁଷ୍ଠାନ ତରଫରୁ ଏହି ବିଭିନ୍ନ ବାଲୁକ ଚିତ୍ରକଳା କରାଯାଇଛି ଏବଂ ହୋଲି ଏବଂ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।